କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟୋରି ରସିଆନ୍ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ, ମୁଁ ସେଇ କଥା ଟିକେ କହିଲି। ପାଣ୍ଡିଆନ ଦୋଷୀ କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, ତେଣୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ, ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା। ମୁଁ କହିବି ସେ କଥା ଉତ୍ତର ସେ ସଭାପତି ନବୀନ ପଟ୍ଟନାୟକ ଦେବେ, ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟୋରି ରସିଆନ୍ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ, ମୁଁ ସେଇ କଥା ଟିକେ କହିଲି। ଲୋକ ପାଣ୍ଡିଆନଙ୍କୁ କହୁଛନ୍ତି ପାଣ୍ଡିଆନ ଦୋଷୀ, କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, ତେଣୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ, ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା। ଏ ଭୁଲ କଥା, ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିଲେ, କିନ୍ତୁ ମୋ ବିଚାର ସେଟା ଠିକ୍ ନୁହେଁ। ମୁଁ କହିବି ସେ କଥା ଉତ୍ତର ସେ ସଭାପତି ନବୀନ ପଟ୍ଟନାୟକ ଦେବେ, ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟୋରି ରସିଆନ୍ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ, ମୁଁ ସେଇ କଥା ଟିକେ କହିଲି। ଲୋକ ପାଣ୍ଡିଆନଙ୍କୁ କହୁଛନ୍ତି ପାଣ୍ଡିଆନ ଦୋଷୀ, କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, ତେଣୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ, ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା। ଏ ଭୁଲ କଥା, ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିଲେ, କିନ୍ତୁ ମୋ ବିଚାର ସେଟା ଠିକ୍ ନୁହେଁ।